ପିଲାମାନେ ତୁମେ ବର୍ଷା ଋତୁରେ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ଓ ବିଜୁଳିର ଚମକ ତ ନିଶ୍ଚିତ ଦେଖିଥିବ। ଏହି ବିଜୁଳି ଆଲୋକ ଓ ଘଡ଼ଘଡ଼ିର ଶବ୍ଦ ଏତେ ଭୟଙ୍କର ହୋଇଥାଏ ଯେ ଏହା ଆମ ମନରେ ଭୟ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଭୟଙ୍କର ଶବ୍ଦ ଓ ଉଜ୍ଜ୍ୱଳ ଆଲୋକ କିପରି ସୃଷ୍ଟି ହୋଇଥାଏ। ସୂର୍ଯ୍ୟଙ୍କର ପ୍ରଖର କିରଣରେ ଭୂପୃଷ୍ଠର ଜଳ ଉଷ୍ଣ ଜଳୀୟ ବାଷ୍ପ ଆକାରରେ ଉପରକୁ ଉଠେ ଓ ଏହାର ତାପମାତ୍ରା ହ୍ରାସ ଯୋଗୁଁ ଏହା ଘନୀଭୂତ ହୋଇ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରିଥାଏ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏହି ଉଷ୍ଣ ଜଳୀୟ ବାଷ୍ପ ଅତି ଉଚ୍ଚକୁ ଉଠୁଥିଲା ବେଳେ ଏହାର ତାପମାତ୍ରା ଯଥେଷ୍ଟ ହ୍ରାସ ପାଇ ଜଳବିନ୍ଦୁଗୁଡ଼ିକ ବରଫ କଣିକାରେ ପରିଣତ ହୋଇଯାଆନ୍ତି। ଉପର ଏବଂ ତଳକୁ ପ୍ରବାହିତ ପ୍ରବଳ ପବନ ଯୋଗୁଁ ଜଳବୁନ୍ଦା ଓ ବରଫ ମଧ୍ୟରେ ଘର୍ଷଣ ହେବା ଫଳରେ ବିପରୀତ ଚାର୍ଜ ସୃଷ୍ଟି ହୋଇଥାଏ। ବରଫ କଣିକାଗୁଡ଼ିକ ଯୁକ୍ତାତ୍ମକ ଚାର୍ଜ ଧାରଣ କରି ମେଘର ଉପର ଅଂଶକୁ ଅଧିକାର କରୁଥିଲା ବେଳେ ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ଭାରୀ ଜଳବିନ୍ଦୁ ମେଘର ନିମ୍ନ ଅଂଶରେ ଜମା ହୋଇଥାନ୍ତି। ଏହିପରି ଭାବରେ ମେଘ ମଧ୍ୟରେ ଏକ ଚାର୍ଜର ପୃଥକୀକରଣ ଘଟିଥାଏ। ଏହା ସହିତ ଯେତେବେଳେ ମେଘର ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ନିମ୍ନ ଅଂଶ ଭୂମି ନିକଟକୁ ଆସେ, ଏହା ଭୂମି ଏବଂ ନିକଟବର୍ତ୍ତୀ ବସ୍ତୁ ଯେପରିକି ଗଛ କିମ୍ବା କୋଠାମାନଙ୍କୁ ଯୁକ୍ତାତ୍ମକ ଚାର୍ଜଯୁକ୍ତ କରାଇଥାଏ। ଏହି ଚାର୍ଜର ପରିମାଣ ଅତ୍ୟଧିକ ହୋଇଗଲେ ବାୟୁର ବିଦ୍ୟୁତ୍ ପ୍ରତିରୋଧକୁ ଭାଙ୍ଗି ଦେଇ ହଠାତ୍ ବହୁ ମାତ୍ରାରେ ଚାର୍ଜ ପ୍ରବାହ ହୁଏ। ଏହା ଆକାଶରେ ଉଜ୍ଜ୍ୱଳ ଆଲୋକ ଝଲକର ସୃଷ୍ଟି କରିଥାଏ। ଏହାଛଡ଼ା ବିଜୁଳି ମାରିବା ଫଳରେ ଏହା ଚାରିପାଖରେ ଥିବା ବାୟୁ ଦ୍ରୁତ ଗତିରେ ଗରମ ହୋଇଯାଏ, ଯାହାଫଳରେ ଏହି ଗରମ ବାୟୁ ବିସ୍ତାରିତ ହୁଏ ଓ ଉଚ୍ଚ ଶବ୍ଦ ସୃଷ୍ଟି କରେ। ଏହାକୁ ଆମେ ଘଡ଼ଘଡ଼ି କହିଥାଉ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।